ଭାରତରେ ମା ଦୁର୍ଗାଙ୍କ ଏମିତି ଏକ ମନ୍ଦିର ଅଛି, ଯୋଉଠି ପୂଜାରୀ ବ୍ରାହ୍ମଣ ନୁହେଁ, ଏକ ମୁସଲମାନ ଏବଂ ଏହି ପରମ୍ପରା ଆଜକୁ ପ୍ରାୟ 600 ବର୍ଷ ହେବ କଣ୍ଟିନ୍ୟୁ ଅଛି। ରାଜସ୍ଥାନ ଯୋଧପୁରରେ ମା ଭବାନୀଙ୍କର ଏହି ମନ୍ଦିର ଅଛି। ବର୍ତ୍ତମାନ ଏହି ମନ୍ଦିରର ପୂଜାରୀ ଜଲାଲୁଦ୍ଦିନ ଖାନ। ଏହି ପରିବାରର ସଦସ୍ୟ ରୋଜା ରଖିବା ସହ ମା ଭବାନୀଙ୍କର ଉପାସନା କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ପରିବାରରେ ଯିଏ ମାତାଙ୍କୁ ପୂଜା କରିଥାଏ, ସେ ନମାଜ ପଢିନଥାଏ। ଜଲାଲୁଦ୍ଦିନ ଖାନ କହିବା ଅନୁସାରେ ତାଙ୍କର ପୂର୍ବଜମାନେ ସିନ୍ଧି ପ୍ରାନ୍ତରେ ଥିଲେ, ଯାହା ଏବେ ପାକିସ୍ତାନରେ ଅଛି। 600 ବର୍ଷ ପୂର୍ବରୁ ତାଙ୍କର ପୂର୍ବଜ ଅକାଳ ମରୁଡ଼ି ଯୋଗୁଁ ସିନ୍ଧି ପ୍ରାନ୍ତରୁ ମଧ୍ୟ ଭାରତକୁ ଆସୁଥିଲେ। କିନ୍ତୁ ତାଙ୍କ ଉଟର ଗୋଡ଼ ଫ୍ରାକ୍ଚର ହୋଇଯିବାରୁ ମରୁଭୂମିରେ କିଛି ଦିନ ନ ଖାଇ ନ ପିଇ ରହିଗଲେ। ଭୋକରେ ଆଉଟୁ ପାଉଟୁ ହେଉଥିବା ମୁସଲମାନ ପରିବାର ମରୁଭୂମିରେ କିଛି ରାତି କଟିଗଲା। କିନ୍ତୁ ଗୋଟିଏ ରାତିରେ ମା ଦୁର୍ଗା ସ୍ୱପ୍ନରେ ଆସି ପାଣିର ରାସ୍ତା କହିଲେ। ମୁସଲମାନ ପରିବାର ସେହି ରାସ୍ତାରେ ଯେମିତି ଗଲେ, ସେମାନଙ୍କୁ ପାଣି ମିଳିଗଲା, ଯାହାଫଳରେ ସେମାନଙ୍କ ଜୀବନ ବଞ୍ଚିଗଲା। ସେହି ଦିନଠାରୁ ସେମାନେ ମା ଦୁର୍ଗାଙ୍କୁ ଭକ୍ତି କରିବା ସହ ଏହି ଜାଗାରେ ବସବାସ କରି ରହିଗଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର 13 ପିଢ଼ି ଏହି ମନ୍ଦିର ପୂଜା କରୁଛନ୍ତି। ଏହା ହେଉଛି ସନାତନ ଧର୍ମ, ଯାହା ସବୁ ଧର୍ମର ଲୋକମାନଙ୍କୁ ଆପଣାଇଥାଏ। ଯଦି ଆପଣ ପକ୍କା ସନାତନୀ ହିନ୍ଦୁ ଓଡ଼ିଆ ହେଇଥିବେ, ତ ଚ୍ୟାନେଲ ସବସ୍କ୍ରାଇବ କରିବା ସହ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କମେଣ୍ଟ ବକ୍ସରେ ଜୟ ଭବାନୀ ଲେଖିବାକୁ।